ବିଷୟରେ କହୁଛୁ କେନା? କଣ ହେଇଛି ମୋ ପୁଅର? ଆରେ ତମେ ଦିଟା ମୁକ ହେଇଗଲ ନା ବଧିର ହେଇଗଲ? ମୁଁ ପରେ ତମକୁ କଣ ପଚାରୁଛି? ବାବୁ ସେମାନେ ଆମ ଛୁଆଟାକୁ ମାରିଦେଲେ ବାବୁ। ସେଇମାନେ? ଆରେ କୋଉମାନେ? ବାବୁ ଏ କିଛି ସମୟ ପରେ ଜଣେ ଆସି ଆମ ଛୁଆଟାକୁ ମାରି ଚାଲିଗଲେ ବାବୁ। ସେମାନେ ଆମ ଛୁଆକୁ ମାରିଦେଲେ ବାବୁ। ଆଉ ମୋର ମନେ ପଡୁଛି ବାବୁ, ସେମାନଙ୍କ ଭିତରୁ ଆମ ରାଧାର କଣ୍ଠସ୍ୱର ପରି ଶୁଭୁଥିଲା ବାବୁ। ଆମ ରାଧାର କଣ୍ଠସ୍ୱର ପରି ଶୁଭୁଥିଲା। ହଁ ବାବୁ। ଏ କାହ୍ନା, ତୁ ବି ବଦଳି ଗଲୁ। ହଁ, ବଦଳିବୁନି ବା କେମିତି? ସୁନ୍ଦରୀ ନାରୀ ସହିତ ଗୋଟେ ଘରେ ଗୋଟେ ବିଛଣାରେ ଶୋଉଛୁ, ବଦଳିବୁନି ବା କେମିତି? ଆରେ ସୁନ୍ଦରୀ ନାରୀ ସ୍ପର୍ଶରେ ତ ମୁନି ଋଷିମାନେ ଯେତେବେଳେ ବଦଳି ଯାଇଥିଲେ, ତୁ ତ ଗୋଟେ ସାଧାରଣ ମଣିଷ ନା। ତା ଛଡ଼ା ଏଠି ତତେ କେହି ବାରଣ କରିବାକୁ ନାହାନ୍ତି। ତା ମତରେ ସିନ୍ଦୁର ଦେଇଛୁ ମାନେ ତା ଦେହରେ ରଙ୍ଗ ବଦଳେଇବାର ଅଧିକାର ତୋର ଅଛି ବାବୁ। ତା ହାତର ଶଙ୍ଖା ପିନ୍ଧେଇଛୁ ମାନେ ତା ଦେହରେ ନାଗସାପ ପରି ଗୁଡେଇ ହେବାର ଅଧିକାର ବି ତୋର ଅଛି। ତା ବେକରେ ମଙ୍ଗଳସୂତ୍ର ପିନ୍ଧେଇଛୁ ମାନେ ତା ଉଲଗ୍ନ ଶରୀରରେ ପୁରୁଷ ପଣିଆ ଜାରି କରିବାର ଅଧିକାର ବି ତୋର ଅଛି। ତମେ ଚୁପ୍ କର। ପ୍ରଥମ ସ୍ୱାମୀ ଓ ଦ୍ୱିତୀୟ ସ୍ୱାମୀ ମିଳନ ଭିତରେ ମୋର ଏଇ କଅଁଳ ଛୁଆଟା ଏମିତି କଣ ବାଧା ସୃଷ୍ଟି କଲା ଯେ ତୃତୀୟ ପୁରୁଷଟାକୁ ତମେ ତମ ଜୀବନ ନୋଟ ଖାତାରୁ ରବର କଷି ଲିଭେଇ ଦେଲ, ମାରିଦେଲ ତାକୁ। କଣ କହିଲ ତମେ? କଣ କହିଲ? ଆମେ ଆମ ଛୁଆକୁ ମାରି ଦେଇଛୁ। ଆମେ ଠିକ ଅଛି, ଆମେ ଆମ ଛୁଆକୁ ମାରି ଦେଇଛୁ। ଏ କଥା ପଚାରିବାକୁ ତମେ କିଏ? ମୁଁ ତା ବାପା, ତା ସୃଷ୍ଟିକର୍ତ୍ତା ମୁଁ। ବାବୁ ବିଲରେ ହଳ କରି ବିହନ ବୁଣି ବିଲକୁ ବାଛି ସାର ଦେଇ ଗାଈମାନଙ୍କର ସୁରକ୍ଷା ଦେଇ ଅମଳ କରି ବସ୍ତାରେ ବାନ୍ଧି ଘର କୋଣରେ ରଖୁଥିବା ଲୋକକୁ ଚଷା କୁହାଯାଏ ବାବୁ। ହେଲେ ବିଲରେ ବିହନ ଫୋପାଡ଼ି ଘରକୁ ଆସି ବସି ପଡ଼ିଲେ ତାକୁ ଚଷା କୁହାଯାଏନି ବାବୁ, ତାକୁ ମଜୁରିଆ କୁହାଯାଏ। ବାବୁ ନାରୀକୁ ଆକର୍ଷିତ କରି ସେ ପୁରୁଷ ଗୋଟେ ଘରକୁ ନେଇ ଲାଇଟଟାକୁ ଅନ୍ଧାର କରିଦିଏ, ଆଉ କିଛି ସମୟ ପରେ ଲାଇଟଟାକୁ ଅନ୍ କରିଦିଏ। ହୋଟେଲ ବାଲାକୁ ପଇସା ଦେଇ ସେଠୁ ଚାଲି ଆସିବା ମାନେ ସ୍ୱାମୀ ନୁହେଁ, ତାକୁ ବିକୃତ ମଣିଷ କହନ୍ତି। ବିକୃତ ମଣିଷ। ଆଉ ତମେ କଣ ଏ ଦୁନିଆର ଶ୍ରେଷ୍ଠ ନାରୀ? ଆରେ ଯେ ସାଂସାରିକ ଜୀବନରେ ବାଧା ସୃଷ୍ଟି କରିବ ବୋଲି ଜାଣି ଦ୍ୱିତୀୟ ସ୍ୱାମୀର ଐଶ୍ୱର୍ଯ୍ୟରେ ପ୍ରଥମ ସ୍ୱାମୀର ସନ୍ତାନକୁ ମାରି ଦିଅ, ତାକୁ କଣ କୁହାଯିବ? ଗୌରୀ ନାରୀ ନା ସତୀ ସାବିତ୍ରୀ? ଏ ଚୁପ୍ କର ବେଇମାନ, ତୁ ବି ବଦଳି ଗଲୁ। ଆରେ ତୁ ବା କେମିତି ଜାଣିବୁ ଗୋଟେ ସନ୍ତାନର ମୂଲ୍ୟ କଣ? କାରଣ ତୁ ତ ଗୋଟେ ଜାରଜ ଛୁଆ ନା, ଯାହାକୁ ମୋ ମା ରାସ୍ତା କଡ଼ରୁ ଗୋଟେ ଆଣିଥିଲା। ଆରେ ତୁ ବା କେମିତି ଜାଣିବୁ ଗୋଟେ ବାପାର କୋହ? କାରଣ ତୁ ତ ଗୋଟେ ବାପା ବୋଲି କିଏ ଜାଣିଲୁ? ବୁଝୁଛି ବାବୁ, ମୁଁ ଗୋଟିଏ ଜାରଜ ଛୁଆ। ବାପ
ଆରେ ମୋ ପୁଅଟାକୁ ତ ମାରିଦେଲ। ମୋ ଜୀବନରେ ମୋ ପୁଅ ନାହିଁ, ତତେ ବି ମୁଁ ବଞ୍ଚିବାକୁ ଦେବିନି। ଆଜି ତତେ ମୁଁ ପାଗଳ ହେଇଗଲେ ବାବୁ, ପଥର ହେଇଗଲେ ବାବୁ, ପଥର ହେଇଗଲେ ବାବୁ, ଆପଣଙ୍କର ପଥର ହେଇଯାଇଛି। ଏ ଚୁପ୍ କର, ଚୁପ୍ କର ତୁ। ମୋ ପ୍ରେମିକାକୁ ମାରେ କି ମାରି ଦିଏ ଏ କଥା ପଚାରିବାକୁ ତୁ କିଏ? ଖୁସି ମୋ ସ୍ତ୍ରୀ, ସିଏ ତମର ପ୍ରେମିକା ହେଇପାରେ, କିନ୍ତୁ ଏବେ ଏବେ ସିଏ ହଉଛି ମୋ ସ୍ତ୍ରୀ। ଆଉ ମୋ ସାମ୍ନାରେ ମୋ ସ୍ତ୍ରୀକୁ ଆପଣ ହାତ ଉଠେଇ ପାରିବେ? ପରିସ୍ଥିତି କିଛି ଭଲ ହବନି ବାବୁ। କଣ କରିବୁ, କଣ କରିବୁ ତୁ? କଣ କରିବି? ସେଇଦିନ ଦ୍ରୌପଦୀ ଉପରକୁ ହାତ ଉଠେଇଥିବା ଦୁଶାସନକୁ ବି ମଜା କରିଥିଲା। ଆପଣଙ୍କର ହାତ ଦିଟାକୁ ଉପାଡ଼ି ଦେବି। ହାରିଗଲି, ହାରିଗଲି ମୁଁ। ଥରେ ଜୀବନ ପାଖରେ ହାରିଥିଲି, ଥରେ ଭାଗ୍ୟ ପାଖରେ ହାରିଥିଲି, ଆଉ ଆଜି ଆଜି ଈଶ୍ୱରଙ୍କ କୁଟଚକ୍ରାନ୍ତ ପାଖରେ ହାରିଗଲି। ସମସ୍ତେ ସମସ୍ତେ ମୋତେ ତାଙ୍କ ଠାରୁ ଦୂରେଇ ଦେଲେ। ତମେ ଦି ଜଣ ଖୁସିରେ ରୁହ, ଖୁସିରେ ରୁହ, ତମେ ଦି ଜଣ ଖୁସିରେ ରୁହ। ଏବେ ନହେଲେ দুঃখ জীব বাট ভাঙে আখি বুঝি দেলে তুমকু দেখুছি মো গপরে তমে মো গীতরে তমে মো গপরে তমে মো গীতরে তমে তম পাই নিজরু ভুলি সারি ଖୁସିକୁ ତା ଶାଶୁଘର ଲୋକ ଘରୁ ବାହାର କରିଦେଇଛନ୍ତି। ହେଲେ ଖୁସି ତା ସ୍ୱାମୀକୁ ଧରି ଏଇ ବସ୍ତିରେ ରହୁଛି।